ଜାଣିଛନ୍ତି ଯେମିତି ମୁଁ କହିଥିଲି ଆପଣଙ୍କୁ ପ୍ରିନ୍ସ ବର୍ଥଡେର କେକ୍ ମାନେ ରେସିପିଟା ନେଇକି ଆସିବି, ଯେଉଁଟା ଘରେ ଆମେ କ୍ରିମ୍ ଠାରୁ ଆରମ୍ଭ କରି ଡେକୋରେସନ୍ ପର୍ଯ୍ୟନ୍ତ ସବୁ କିଛି ବନେଇବା, ଇଭିନ୍ ସ୍ପଞ୍ଜ ବି ଘରେ ହିଁ ବନେଇବା ଆଉ ଘରେ ଥିବା ଜିନିଷରେ, କିଛି ବାହାରୁ ମାର୍କେଟରୁ ଆପଣଙ୍କୁ କିଣିକି ନେଇକି ଆସିବା ଦରକାର ପଡ଼ିନି। ହଁ, କୋକୋ ପାଉଡ଼ର, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଏ ତିନିଟା ତ ମାନେ ଯେଉଁଟା ବାହାରର ଜିନିଷ ଆମକୁ ୟୁଜ୍ କରିବାକୁ ହିଁ ପଡ଼ିବ। କେକ୍ର ସ୍ପଞ୍ଜ ଠାରୁ ଆରମ୍ଭ କରି କେକ୍ର ଗନାଶ, ତାପରେ ତା ସହିତ କେମିତି ବନେଇବା ଫ୍ଲାୱାର, କେମିତି ବନେଇବା ଡେକୋରେସନ୍, ସବୁକିଛି ଆଜି ଦେଖିବା ଏ ଟୁ ଜେଡ୍ ଏଇ ଭିଡ଼ିଓରେ। ଆଶା ଆପଣମାନେ ବହୁତ ଏନ୍ଜୟ କରିବାକୁ ଯାଉଛନ୍ତି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ଆଜି, ଆଉ ସବୁକିଛି ଆମେ ଘରେ ଥିବା ଜିନିଷରୁ ହିଁ ବନୁଛେ, ମାନେ ବିସ୍କୁଟ୍ ଆଉ ଘରେ ଥିବା ଏଇ ଜିନିଷରୁ ହିଁ ଏତକ ସବୁ ଡେକୋରେସନ୍ ବନୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 3/4 କପ୍ ନେବା ଆମେ ଚିନି, ଏଇଟା ଗ୍ରାଇଣ୍ଡିଂ ବାଲା ନର୍ମାଲ ଚିନି ହିଁ ଆମେ ନେଇଛେ। ଦେଖନ୍ତୁ ଏମିତି ଥାପିକିରି ମୁଁ ନେଇଗଲି 3/4 କପ୍, ମାନେ ଆମର କପ୍ରୁ ଟିକେ ଆଉ ବାକି ଥିବ ସେତିକି ଆମେ ନେଇଯିବା ଚିନି। ତାପରେ ଆମେ ମିଲ୍କ ନେବା 1/2 କପ୍। ଦେଖନ୍ତୁ ବହୁତ ଗରମ ଥିବା କ୍ଷୀର କେବେ ବି ନେବେନି କେକ୍ ବନେଇବା ପାଇଁ, କି ପୁରା ଥଣ୍ଡା ବାଲା କେକ୍ ବି ନେବେନି, ରୁମ୍ ଟେମ୍ପରେଚରରେ ଥିବ ଯେଉଁ କେକ୍ କ୍ଷୀରଟା ସେଇଟା ହିଁ ଆମେ ନେବା। ତ ଏଠି ନେଇଗଲି ମାନେ 1/2 କପ୍ ମିଲ୍କ। ଦେଖନ୍ତୁ ଏଠି ମୁଁ ନେଇଯାଉଛି ବଟର, ବଟର ଆପଣ ତେଲ ୟୁଜ୍ କରିବାକୁ ଚାହିଁଲେ ବି ତେଲ ୟୁଜ୍ କରିପାରିବେ, ନହେଲେ ଆପଣ 3 ସ୍ପୁନ୍ ନେଇଯିବେ ବଟର, ଯେଉଁଟା ବଡ଼ ବଡ଼ ସ୍ପୁନ୍ କରିକି 3 ସ୍ପୁନ୍ ନେଇଯିବେ ବଟର, ଏଥିରେ 3 ଟିସ୍ପୁନ୍ ନେଇଯିବେ ଆପଣ ବଟର। ତା ଏଥିରେ ଟିକେ ଭ୍ୟାନିଲା ଏସେନ୍ସ ଦେଇଦେଲେ ଆମର କେକ୍ର ଫ୍ଲେଭର୍ଟା ଭଲ ଆସେ, ତ ମୁଁ ସେଥିପାଇଁ ୟୁଜ୍ କରେ। ଚକୋଲେଟ୍ କେକ୍ରେ ବି ଭ୍ୟାନିଲା ଏସେନ୍ସ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଗୋଟେ ଠିପି ଦେଖିକିରି ଦେଇଦିଏ ଭ୍ୟାନିଲା ଏସେନ୍ସ, ଏଇଟା ବି ଅପ୍ସନାଲ୍, ଆପଣଙ୍କୁ ଭଲ ଲାଗିଲେ ଦେଉଥିବେ ନହେଲେ ନାହିଁ। ଏବେ ସବୁକୁ ପ୍ରପର୍ଲି ଆମେ ମିକ୍ସ କରିବା ଯେଉଁପର୍ଯ୍ୟନ୍ତ ଏଗୁଡ଼ା ପୁରା ମିଶି ନଯାଇଛି। ବଟର୍ଟା ସବୁବେଳେ ମିକ୍ସଚର୍ କରିବେ ରୁମ୍ ଟେମ୍ପରେଚର୍ରେ ଥିବ, ନହେଲେ ଫ୍ରିଜ୍ରୁ ଆଣି ଡାଇରେକ୍ଟ ବଟର୍ ପକେଇବେନି, କି ଆପଣ ଗରମ ଗରମ ବଟର୍ ଯେଉଁଟା ସେଟା ଆଣିକି ଢାଳିବେନି। ତ ଆପଣ ବାହାରେ ରଖିଦେଇଥିବେ ଫ୍ରିଜ୍ରୁ ବାହାର କରି, ଯେମିତି ବାହାରେ ରଖିଦେଇଥିବେ 2-3 ଘଣ୍ଟା, ସେଇ ବଟର୍କୁ ୟୁଜ୍ କରେ, ନହେଲେ ଯଦି ଏତେ ଝିଞ୍ଜଟରେ ପଡ଼ିବାକୁ ଚାହୁଁନାହାନ୍ତି ଅଏଲ୍ ୟୁଜ୍ କରିଦେବେ। ମୁଁ ସେଇଭଳିଆ ପ୍ରେସ୍ କରିକି ହିଁ ତାକୁ ନେଉଛି ମଇଦାଟା। ତ ଏଠି ଆମେ ନେଇଗଲେ ମଇଦା ଆମର 3/4 କପ୍। ଏଥିରେ ଆମେ ବଡ଼ ବଡ଼ ଯେଉଁ ଟେବୁଲ୍ ସ୍ପୁନ୍ ଅଛି ନା, ସେଇଥିରେ 3 ଟେବୁଲ୍ ସ୍ପୁନ୍ ନେଇଯିବା ଚକୋଲେଟ୍ ପାଉଡ଼ର, ମାନେ ଯେଉଁ ଏଇ କୋକୋଆ ପାଉଡ଼ର, ତ ଚକୋଲେଟ୍ ଫ୍ଲେଭର୍ ପାଇଁକି। ତ ଆପଣ ଦେଖିକି ଏଇଭଳିଆ ଭାବରେ ନେଇଯିବେ, ଅତି ଉଞ୍ଚା କରିକି ବି ନେବେନି, ଏଇଭଳିଆ ଭାବରେ ନେବେ ଯଦି ଠିକ୍ ମେଜରମେଣ୍ଟ ଆସିବ। ହେଇଗଲା 3 ଟେବୁଲ୍ ସ୍ପୁନ୍। ଏଠି ମୁଁ ମିଲ୍କ ପାଉଡ଼ର 3 ସ୍ପୁନ୍ ରଖିଥିଲି, ତାକୁ ବି ଏକା ସାଙ୍ଗରେ ଦେଇଦେଉଛି। ଏଥିରେ ମିଲ୍କ ପାଉଡ଼ରଟା ଆମର କ୍ରିମି ଟେକ୍ସଚର୍ ଆଣେ, ସେଥିପାଇଁକି ଆମେ ଦେଉ, ତ ଅପ୍ସନାଲ୍, ଆପଣଙ୍କୁ ପସନ୍ଦ ଥିଲେ ପକେଇବେ ନହେଲେ ନାହିଁ। ମିଲ୍କ ପାଉଡ଼ର ନେଇଯିବା 1 ଟିସ୍ପୁନ୍, ଆଉ ବେକିଂ ସୋଡ଼ା ଆମେ ଏଠି 1/4 ଟିସ୍ପୁନ୍ ନେବା, ବେକିଂ ସୋଡ଼ା ଆମେ ଏଠି ନେଉଛେ 1/4 ଟିସ୍ପୁନ୍। କିନ୍ତୁ ଆପଣମାନେ ଭାବୁଥିବେ ଆକୁ ଆକ୍ଟିଭେଟ୍ କରିବା ପାଇଁ ବେକିଂ ପାଉଡ଼ର ବେକିଂ ସୋଡ଼ାକୁ, ତ ଆମେ କିଛି ବି ଏସିଡ଼ିଟି ବାଲା ମାନେ ଏସିଡ଼ିକ୍ କଣ୍ଟେଣ୍ଟ ଦେଲେନି, ଆକ୍ଟିଭେସନ୍ ହେବ କେଉଁଠି, ସେଟା ଆମେ ଲାଷ୍ଟରେ ଦେବା ଯେଉଁଥିରେ ଆକ୍ଟିଭେସନ୍ ହେବ, ଆଉ ସେଟା କେକ୍ ଫୁଲିବାରେ ଆମକୁ ହେଲ୍ପ କରିବ। ତ ଫାର୍ଷ୍ଟ ଆମେ କ'ଣ କରିବା, ଡ୍ରାଏ ଇନ୍ଗ୍ରେଡିଏଣ୍ଟସ୍କୁ ଏବେ ସବୁ ଛାଣିକିରି ତା ସହିତ ପ୍ରପର୍ଲି ମିକ୍ସ କରିଦେବା। ଏ ଷ୍ଟେପ୍ଟା ମୁଁ ଇନିସିଆଲି କରୁନଥିଲି, କିନ୍ତୁ ପରେ ଫିଲ୍ କଲି ଏଇଟା କରିବାରେ ନା ମୋ କେକ୍ଟା ଭଲ ଫୁଲିଲା, ଆଉ ତା ଭିତରେ ଏୟାର ବବଲ୍ ଭଲ ଫର୍ମେସନ୍ ହେଲା, ତ ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ଛାଣିକିରି କରିବେ ସବୁବେଳେ। ଆଜି ମୁଁ ଯେମିତି ଆପଣଙ୍କୁ ପ୍ରମିସ୍ କରିଛି କି ମୁଁ 2 ପ୍ରକାର ୱେରେ କେକ୍ ବେକିଂ ଆପଣଙ୍କୁ ଦେଖେଇବି, ଫାର୍ଷ୍ଟ ତ ଓଟିଜିର ଦେଖିଦେଉଛି, କାହିଁକିନା ଆମେ ଯେଉଁଥିରେ ବି କେକ୍ ବେକିଂ କରୁ, ଚାହେ ସେ ମାଇକ୍ରୋୱେଭ୍ ହଉ, ଚାହେ ସେ ଓଟିଜି ହଉ, ଚାହେ ସେ କଡ଼େଇ ବି ହଉ, ସବୁଥିରେ ଆମକୁ ପ୍ରି ହିଟ୍ କରିବାକୁ ପଡ଼େ। ତ କେମିତି ପ୍ରି ହିଟ୍ କରିବେ, କେଉଁ ଟେମ୍ପରେଚର୍ କଲେ ପ୍ରପର୍ ଆପଣଙ୍କର ହବ, ତ ସେ ସବୁ ଆଜି ଡିଟେଲ୍ସ ବତେଇଦେବି। ତ ଆଜି ଆମେ 11ର ଏଇ ଯେଉଁ ଓଟିଜିଟା ଦେଖୁଛନ୍ତି, ଏଇଟା 60 ଲିଟର୍ର ଓଟିଜି ଯେଉଁଥିରେ କି ଆମେ କରିବା ବେକିଂ କେକ୍ର। ସୋ ମୋଷ୍ଟଲି ମୁଁ ବଡ଼ ନେଇଛି ଓଟିଜି, ବିକଜ୍ ମୋତେ ଯେତେବେଳେ ବି ବେକିଂ କରିବାକୁ ପଡ଼େ ତ ଅଧିକ କ୍ୱାଣ୍ଟିଟି ବେକିଂ କରିବାକୁ ପଡ଼େ। ଏଥିରେ ଏକା ସାଙ୍ଗରେ ଆପଣ 4ଟା ପର୍ଯ୍ୟନ୍ତ ବି କେକ୍ ବେକିଂ କରିପାରିବେ, ଆଉ କପ୍ କେକ୍ସ ବି ଏକା ସାଙ୍ଗରେ ବେକିଂ କରିହେବ। ତ ଆପଣମାନେ ଯଦି 4 ଜଣ ଫ୍ୟାମିଲି, ତ ସେ ଜାଗାରେ ଆପଣ ଆରାମସେ 48 ଆଉ 30 ଲିଟର୍ସ ବି ଆପଣଙ୍କ ପାଇଁ ଏନଫ୍ ରହିବ, ତାଠୁ ଅଧିକ ଦରକାର ବି ନାହିଁ। ତ ଏଇ ଯେଉଁ ଓଟିଜିର ଫିଚର୍ସଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି, ଯେମିତିକି
ଓଟିଜି ମାନେ ଆମର ଓଭନ୍ ଟୋଷ୍ଟର ଆଉ ଗ୍ରିଲର ରହିଲା, ଏଇଟା ବ୍ଲାକ୍ କଲର୍ର ଅଛି, ଆଧିରେ ଚାରିଟା ନବ୍ ଅଛି, କିଛି କିଛି ଓଟିଜିରେ ଆପଣ ଦେଖିଥିବେ ତିନିଟା ନବ୍ ଥିବ, ତ ଗୋଟେ ଟେମ୍ପରେଚର୍ ଆଡ଼ଜଷ୍ଟମେଣ୍ଟ ପାଇଁ, ଗୋଟେ ହେଉଛି ତା'ର ଯେକୌଣସି ଫଙ୍କସନାଲିଟି ଆଣ୍ଡ ତା'ର ରଡ୍ସର ଆଡ଼ଜଷ୍ଟମେଣ୍ଟ ପାଇଁ, ଆଉ ଗୋଟେ ଟାଇମର୍ ପାଇଁ। ତ ରଡ୍ ଆଉ ଫଙ୍କସନାଲିଟି ପାଇଁ ଗୋଟିଏ ହିଁ ନବ୍ ଥାଏ, କିନ୍ତୁ ଏଥିରେ ସେପରେଟ୍ ସେପରେଟ୍ କରିକି ଦେଇଛି, ଯେଉଁଟାକି କ୍ଲିଅରଲି ଆମେ ବୁଝିପାରୁ। ତା'ର 45 ଲିଟର ଆବଭ୍ ଯେଉଁଗୁଡ଼ାକ 48 ଆଣ୍ଡ 60 ସେଥିରେ ଏମିତି ସେପରେଟ୍ କରିକି ଦେଇଛି। ତାପରେ ଆଧିରେ ଯେଉଁ ଫଙ୍କସନାଲିଟି ରହିଛି, ଗୋଟେ ହେଉଛି ରୋଷ୍ଟ, ବେକ୍, ଗ୍ରିଲ୍, ଟୋଷ୍ଟ, ସବୁକିଛି ଆପଣ କରିପାରିବେ। ମଟରାଇଜଡ୍ ରୋଟେସରୀ ଯେଉଁ ଫର୍କ ସହିତ ଦେଇଥାଏ, ସେଥିରେ କ'ଣ ଆପଣ ମିଟ୍, ଭେଜିଟେବୁଲ୍ ଯାହା ବି ରୋଷ୍ଟ କରିବାକୁ ଚାହୁଁଛନ୍ତି କରିପାରିବେ। କନଭେନ୍ସନ୍ ଟେକ୍ନୋଲୋଜି ବି ଦେଇଛି, ଯେଉଁଥିରେ ଫାଷ୍ଟ ଆଉ ୟୁନିଫର୍ମ ହିଟିଂ ରହିବ। ତିନିଟା ହିଟିଂ ମୋଡ଼ ଅଛି, ଯେମିତିକି ଟପ୍ ହିଟିଂ, ବଟମ୍ ହିଟିଂ, ଆଉ ଟପ୍ ଆଉ ବଟମ୍ ଦୁଇଟା ଏକା ସାଙ୍ଗରେ ହିଟିଂ କରିପାରିବେ। ଆଡ଼ଜଷ୍ଟେବଲ୍ ଟେମ୍ପରେଚର୍ ଅଛି, ଯେଉଁଟାକି 100 ଡିଗ୍ରୀରୁ ନେଇକି 250 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆପଣ ଟେମ୍ପରେଚର୍କୁ ରାଇଜ୍ କରିପାରିବେ। ଟାଇମର୍ ଅପ୍ ଟୁ 90 ମିନିଟ୍ସ ଆପଣ ଦେଇପାରିବେ। ଆଉ ଅଟୋ ସଟ୍ ଅଫ୍ ହୁଏ, ରେଡ଼ି ବେଲ୍, ଯେତେବେଳେ ରେଡ଼ି ହୋଇଯିବ ସେତେବେଳେ ବେଲ୍ ବାଜିବ। ତ ଆପଣମାନଙ୍କ ପାଇଁ ଇଜି ବି, ଯଦି ଯେତେବେଳେ ବେକିଂ କରୁଛନ୍ତି କି ଯାହା ବି କାମ କରୁଛନ୍ତି, ତ ଆରାମସେ ଟାଇମର୍ ଦେଇଦେଇକି ଛାଡ଼ିଦେବେ। ତ ଏବେ ଚାଲନ୍ତୁ ଦେଖିବା ଏଥିରେ ମୁଁ କେମିତି ସେଟିଂ କରୁଛି, ଫାର୍ଷ୍ଟ ଆମର ପ୍ରି ହିଟ୍ ପାଇଁ। ଆଉ ପ୍ରାଇସ୍ ହିସାବରେ କହିବାକୁ ଗଲେ ଏଇଟା ଆକ୍ଚୁଆଲି ବହୁତ କମ୍ ଅଛି, ମୁଁ ଏଇଟା ଅଲମୋଷ୍ଟ 9,500ରେ କିଣିଛି। ତ ସେତିକି ପ୍ରାଇସ୍ରେ ଓଟିଜି ମିଳିବ ଆଜିକାଲି ବହୁତ କଷ୍ଟକର, ତ ଶସ୍ତା ଅପସନ୍, ଆଉ ତା ସହିତ ମାନେ ବହୁତ ସାରା ଫିଚର୍ସ ଅଛି। ତ ଆମେ ଯେତେବେଳେ ପ୍ରି ହିଟ୍ଟାକୁ କରୁଛେ, ଦେଖନ୍ତୁ ଫାର୍ଷ୍ଟ କ'ଣ କରିବା ନା, ଆମେ ଅନ୍ କଲା ପରେ ଓଭନ୍ଟା, ଏଇ ଟେମ୍ପରେଚର୍ ସେଟିଂ ବହୁତ ରୋଲ୍ ପ୍ଲେ କରେ। ତ ଆପଣ କେବେ ବି 180 ଡିଗ୍ରୀରେ ପ୍ରି ହିଟ୍ କରିବେନି, ସବୁବେଳେ 170 ନହେଲେ 160ରେ ହିଁ ପ୍ରି ହିଟ୍ କରିବେ। ତ ବହୁତ ଥର ମୁଁ ଏଇଟା କରିସାରିଲା ପରେ ହିଁ ଲର୍ନ କରିଛି। ତ ଆପଣଙ୍କୁ କେଉଁଠି ବି ଏ ଜିନିଷ, ଏ ଇନଫର୍ମେସନ୍ ମିଳିବନି କି କେତେ ଟେମ୍ପରେଚର୍ ଆପଣଙ୍କୁ ପ୍ରି ହିଟ୍ କରିବାର ଅଛି, ଯେଉଁଥିରେ କି ଆପଣଙ୍କ ଓଭନ୍ ରେଡ଼ି ହୋଇଯିବ। ତ ଏତିକିରେ ଆପଣ ପ୍ରି ହିଟ୍ କରିବେ, 10 ମିନିଟ୍ସର ଟାଇମର୍ ଦେବେ, ତା ସହିତ ଯେତେବେଳେ ପ୍ରି ହିଟ୍ କରୁଛନ୍ତି ଦୁଇଟା ଯାକ ରଡ୍ ଅନ୍ କରିବେ, ମାନେ ତା'ର ସବା ଲାଷ୍ଟ ଅପସନ୍ ଯେଉଁଟା ମୁଁ ସେଇଟା ଅନ୍ କରୁଛି। ଆଉ ତା ସହିତ କନଭେନ୍ସନ୍ ମୋଡ଼୍, ମାନେ ଉପର ତା ଭିତରେ ଯେମିତି ଏୟାର୍ ସର୍କୁଲେଟ୍ ହୋଇପାରିବ, ସେଇ ଗୋଟେ ଫ୍ୟାନ୍ ଅପସନ୍ ଯେଉଁଟା କହନ୍ତି, ସେ ଫ୍ୟାନ୍ ଅପସନ୍ଟା ଅନ୍ କରିବେ। ତ ଏତିକି ଅନ୍ କରି ଆପଣ 10 ମିନିଟ୍ ପାଇଁ ପ୍ରି ହିଟ୍ ପାଇଁ ତାକୁ ଛାଡ଼ିଦେବେ। ତା ଭିତରେ ଆମେ ଚାଲନ୍ତୁ କେକ୍ର ବ୍ୟାଟର୍ ରେଡ଼ି କରିଦେବା। ଓଟିଜି ଆମର ହିଟ୍ରେ ଥିଲାବେଳେ ଆମେ ଏପଟରେ ଗୋଳାଗୋଳି କରିକି ସବୁ ରେଡ଼ି କରିଦେବା। ଇଏ ପୁରା ଥିକ୍ ବ୍ୟାଟର୍ ଏବେ ଅଛି, ଏତିକି ବ୍ୟାଟର୍ରେ ତ ଆମେ ଯଦି କେକ୍ କରିବା ସେ ତ ଫାଟିକିରି ପୁରା ଛତରଛାଳ ହୋଇଯିବ, ତ ସେଭଳିଆ କରିବାର ନାହିଁ। ଏଠି ମୁଁ ଗୋଟେ ଠିପି ଦେଇଦେବି ଫାର୍ଷ୍ଟ ଭିନେଗାର, ମାନେ 1 ଟିସ୍ପୁନ୍ ଆପଣ ଦେଇଦେବେ ଭିନେଗାର ଏଥିରେ, ଏଇଟା ହିଁ ଆକ୍ଟିଭେଟ୍ କରିବ ଆମର ବେକିଂ ସୋଡ଼ାକୁ। ତାପରେ ମୁଁ ଏଠି ମାନେ 2 ସ୍ପୁନ୍ ବରାବର ଦେଇଦେଉଛି ମିଲ୍କ, ବେଶୀ ଦେବାର ନାହିଁ ଆମକୁ, 2 ସ୍ପୁନ୍ ବରାବର ମିଲ୍କ ଦେଲେ ଆମର ଏନଫ୍ ହେବ। ଏବେ ପୁଣି ଥରେ ଆକୁ ପ୍ରପର୍ଲି ମିକ୍ସ କରିବା। କେକ୍କୁ କେବେ ବି ଓଭର ମିକ୍ସ କରିବେନି, ଜୋର ଜୋରରେ ଘାଣ୍ଟି ଦେଲେ ଭାବନ୍ତୁନି ଯେ କେକ୍ଟା ବହୁତ ଫ୍ଲପି ହେଇ ଫୁଲିବ, ସେ କଥା କେବେ ନୁହେଁ। ତା ଏୟାର୍ ଫର୍ମେସନ୍ ଯଦି ଖରାପ ହେଇଯିବ ତାହେଲେ କେକ୍ ଆପଣଙ୍କର ପ୍ରପର୍ଲି ଫୁଲିବ ବି ନାହିଁ। ଦେଖନ୍ତୁ ଏ ତଳେ ମୁଁ ଟିକେ ତେଲ ଦେଇଦେଇଛି, ତା ଉପରେ ଏ ଯେଉଁ ଆମର ପାର୍ଚମେଣ୍ଟ ପେପର୍ ଯେଉଁଟା କୁହନ୍ତି, ସେଇ ପେପର୍ ଇକୋବେକ୍, ଇକୋବେକ୍ଟା ଆପଣ ଭଲ ୟୁଜ୍ କରିପାରିବେ, ମାନେ ସେଇଟା ବଟର୍ ପେପର୍ ଠାରୁ ବେଟର୍। ତ ଇକୋବେକ୍କୁ କାଟିକିରି ଏଠି ଦେଇଦେଇଛି ଆଉ ସାଇଡ଼୍ରେ ଦେଇଦେଇଛି। ଫାର୍ଷ୍ଟ ଫାର୍ଷ୍ଟ ଆପଣମାନେ ଦେଖିଥିବେ ମୁଁ ଯେତେବେଳେ କେକ୍ ରେସିପି ଆପଣଙ୍କ ସହିତ ସେୟାର୍ କରୁଥିଲି, ସେତେବେଳେ ମୁଁ ସାଇଡ଼୍ରେ ଦେଉନଥିଲି, କିନ୍ତୁ ସାଇଡ଼୍ରେ ଦେଲେ କ'ଣ ହେବ ନା, ଆପଣଙ୍କର ସାଇଡ଼୍ଟା ଟାଣ ହେବନି, ବହୁତ ସଫ୍ଟ ରହିବ। ତ ସେ ଜିନିଷ ବି ଗୋଟେ ନୂଆ ଜିନିଷ ମୁଁ ଶିଖିଛି, ଯେଉଁଟା ଆପଣଙ୍କ ସହିତ ସେୟାର୍ କରିଦେଉଛି। ଏବେ ଦେଖନ୍ତୁ ଏବେ ସେଇଟା ରେଡ଼ି, ଆମେ କ'ଣ କରିବା ନା ଏବେ ବ୍ୟାଟର୍ଟାକୁ ଢାଳିବା। ଦେଖନ୍ତୁ ବ୍ୟାଟର୍ ପଡ଼ିଲା ବେଳେ ଆପଣଙ୍କର ଏଇଭଳିଆ ରିବନ୍ ଫଲ୍ ହେବାର ଅଛି, ମାନେ ପୁରା ପ୍ରପର୍ଲି, ତାହେଲେ ଜାଣିବା ଆପଣଙ୍କ ବ୍ୟାଟର୍ ଭଲ ହୋଇଛି। ଦେଖନ୍ତୁ ଆକୁ କେମିତି ଟ୍ୟାପ୍ କରିଥିବେ, ସୋ ଦ୍ୟାଟ୍ ଏକ୍ସେସ୍ ବଡ଼ ଏୟାର୍ ବବୁଲ୍ ଯେଉଁଟା ଥିବ ସେଇଟା ବାହାରିବ। ଆମର ଏଇଟା ପ୍ରି ହିଟ୍ ହୋଇସାରିଲାଣି, ତ ମୁଁ ଏବେ ଖୋଲୁଛି ଆଉ ତାକୁ ଯେମିତି ଯେଉଁ ସେଟିଂ କରି ଦେବା କଥା ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେକ୍କୁ କେବେ ବି ମିଡ଼ିଲ୍ ରାକ୍ରେ ଆପଣ ବେକ୍ କରିବେନି, ସବୁବେଳେ ଲୋୟର୍ ରାକ୍ରେ ଆପଣ ବେକ୍ କରିବେ, ମାନେ ଲୋୟର୍ ମିଡ଼ିଲ୍, ଆଉ ମିଡ଼ିଲ୍ ପୁରା କି ଉପର ରାକ୍ରେ ଯଦି ବେକ୍ କରୁଛନ୍ତି ତାହେଲେ ଉପର ଫାଟିଯିବ, ଭିତର କଞ୍ଚା ରହିବ, ନହେଲେ ଭିତର କିଛି ଗୋଟେ ଗଡ଼ବଡ଼ ହେବ, ତ ପ୍ରପର୍ ହେବନି। ତାକୁ ଆମେ ଏବେ ବନ୍ଦ କରିବା। ଆଉ ଦେଖନ୍ତୁ ଏଠି ସେଟିଂରେ ହେଉଛି ଫାର୍ଷ୍ଟ ଗେମ୍, ଏଠି କେକ୍କୁ କେବେ ବି 180ରେ ଆପଣ ବେକ୍ କରିବେନି, ମୋର ଯେତେ ଥର 180ରେ ବେକ୍ ହେଇଛି ସେଟା ଫାଟିଛି, ତ 170କୁ ଆମେ ନେଇକି ଆସିବା, ଇଭିନ୍ ଦରକାର ପଡ଼ିଲେ 160ରେ ଆପଣ ବେକ୍ କରିବେ।
किंतु 180 को जमा भी नहीं जब तो 170 मुझे रखिली दुईटा जाक रड अन् अच्छी तो आपण ओवन मे भी डिफरेन्ट होती है कन्फ्यूज हे कि रड दुईटा सब बड़े अन् होबार अच्छी आउ तार जो फैन जोटा कहती जो ऑप्शनटा फैन ऑप्शनटा अन् रहिबार अच्छी जो थे कि सर्कुलेट भी भल से हम आउ से प्रॉपर्ली हम तो फैन अन् होबार अच्छी दुईटा रड अन् होबार अच्छी ता सहित आपणकर 170 डिग्री टेम्परेचर होबार अच्छी टाइमर आम 35 to 40 मिनिट्स दबा किंतु आम 35 मिनिट्स पर चेक करवा थे जदि नहीं थी 5 मिनिट टाइमर देदेगा तो होगा बसीगला आम केक् नेक्स्ट रेसीपी मुझे प्रिपेयर कर केक् आमर प्रपर्ली एवं बेक हो सारा बाहर करनवा आउ बाहर कलापर आप गोटे ट्रिक्स देखा जो थे सफ्ट रेक् को कौन करेंगे ना घोड़े की गोटे टावेल रखिदेवे जो थे कि केक्टा बहुत सफ्ट रहा थंडा है पर्यटन ताको सेमती छाड़देवे तो जमी आपली आम गोटे गनाश भी बनवा जोटा घरे आम बनाऊे माने जो चॉकलेट उपर तार गोटे कोटिंग दे था ना केक् उपरेटा ही आम बनवा घरे बेसिकली कौन कराए प्रोफेशनल केक् मेकिंग चॉकलेट्स थाए आ सहित क्रीम को मिसेकी कराए तार कंपोजिशन अलग अलग थाए कि जब घर बनवार अच्छी तो आम आज चॉकलेट भी यूज करूँ तो आम से कोको पाउडर जो गोटे पैकेट आनीथे आपरे आपड़ बन पारे तो देखो ये मुझे वन थर्ड कप नहीं जामर कोको पाउडर ताको फर्स्ट पकईली गोटे पैन ने नॉन स्टिक पैन टाइप जो थे चिपकी बनी बेस से भाला जगह फर्स्ट नहीं गले कोको पाउडर तापर आम कॉफी पाउडर नॉर्मल कॉफी पाउडर जो घर यूज करूँ से 1 टीस्पून यहाँ पकेले कौन आप कलर टा भल आस नहीं जाऊँगी 3/4 कप पाउडर सुगर मुठी नहीं गले 3/4 कप से भी इतने एका थे भर दे पक्षर मिसेवि कौरे मिसे देखे फर्स्ट मुझे सब जिन पकईदे तापर आम ना कॉर्नफ्लोर टा नौ 1.5 टीस्पून तो ये जो टीस्पून साइज रे आम 1.5 मैंने देढ़ टीस्पून आप जाए कॉर्नफ्लोर बेस दरकार नहीं आमको ये जहाँ पड़वा कथा पड़गला खाली पड़ क्षीर तो क्षीर ही हिं आपको गोड़े आठ मुझे देढ़ कप बराबर क्षीर नौ फास्ट गोटे कप दे कि भलसे मिक्स करदे मुझे आउ हाफ कप देवे देखूँ यहाँ पूरा मिसीगला आधे आउ हाफ कप मुझे देदे बाकी जहाँ से ऑलरेडी जितना हमें रांधिबा को से मेल्ट करि नि जीव सब तो फर्स्ट एतिके मिसे के हमें पैन ऊपर को नबा देखन तो एठी हमर प्रोसेस स्टार्ट हे गेला माने गैस रे ऑन करले आ हाई फ्लेम रे बिल्कुल भी करिवान नै पूरा लो फ्लेम रे ताको कंटीन्यूअसली गोळे गोळे कि 20 रो 25 मिनट लागिवो एटा रांधि हे के बनिया पै तो शॉर्टकट होउची चॉकलेट सहित क्रीम जदि न हछि तो ये फॉर्मूला आम जब लगे तो आमको टाइम देवा पड़ो गोल गोल कि देखेबी आपत बंद करेंगे ग्लास को कंटिन्यूस गोले गोले जिते बड़े एही कंसिस्टेंसी आपणकर आसी जीवो तापर आपण फ्लेम बंद करिवे आउ हाँ फ्लेम बंद करी नहीं कि छाड़ी देबेनी ताको फूनी थरे माने ठंडा हला पर्यंत कंटिन्यूसली गोळेबे जेंती सर न पड़े ये जो गनाश बनिचे देखुचंती केते बढ़िया हेची आउ एटा कोना मु एबे टिके खाली बटर ऐड कर देबी जोटा तार ग्लेज आनबो बहुत बढ़िया तो गोटे टीस्पून आमे ऐड कर देबा एथरे बटर एक टिके उसुम थिला बेले ना कि बहुत गरम थिला बेले आपण बटर ऐड करिवे टिके उसुम थिला बेले आपण गोटे टीस्पून बटर पकाइ देबे सेथरे आउ एबे ना आपण आकु पूरा रखी देबे फ्रिज रे नेकरी काई ना आकु आमे दीटा वे रे यूज करछि गोटे तो आमे भितरे तार चाहिदे लेयरिंग करि परबा आ गोटे ता उपरे ढाळी करी जो चॉकलेट रा उपरे गोटे ग्लेजिंग बनांती सेटा रे भी आमे यूज करबा तो से फर्स्ट मुझे मिक्स कर दूसरे मिक्स कर फ्रिज रे पूरा छाड़ देवी घंटाटे तापर आम केक् लेयरिंग करवा एबे नेक्स्ट कौन करवा गनाश तो बनीगला स्पंज भी बनीगला सब रेडी डेकोरेशन आम कौन यूज करवा डेकोरेशन ने गोटे केक रे तो पाइनापल यूज कर गोटे केक रे बिस्कुट यूज करी ना कौन कौन बिस्कुट तो भल लगे तो बिस्कुट रो फूल बनवाटा आपको देखिए देखते ये होगा आमर बोर्बन बिस्किट तो ताकू नहीं जीवा ये किसी ना मुझे चीनी ग्राइंड करी से नहीं जाऊँगी बोर्बन बिस्किट मैंने पूरा गोटे पैकेट ही नहीं जाऊँगी तो आप ब्राउन कलर थी ब्राउन कलर ने ब्लाक कलर थी ब्लाक कलर क्रीम व्रीम कि बाहर बोर करें बास नहींक्री आगे आप ग्राइंड करदे
ଦେଖନ୍ତୁ ପାଉଡ଼ରଟା ମୋର ବନିଗଲା, ତାକୁ ମୁଁ ବାହାର କରିଦେଉଛି ଆଗେ। ସେଥିରେ ଅଳ୍ପ ଟିକେ କ୍ଷୀର ଦେଇଦେଇକିରି ଆପଣ ଚକୁଦେବେ, ଏକା ସାଙ୍ଗରେ ଦେଇଦେବେନି, ଦେଖିଦେଲେ ପୁଣି ପାଣିଆ ହେଇଯିବ। ଦେଖନ୍ତୁ ଫାର୍ଷ୍ଟ ତ ଇନିସିଆଲି ଝୁରା ଝୁରା ଲାଗେ ଆମକୁ, କିନ୍ତୁ ଆମକୁ ପୁରା ଏମିତିକା ମାନେ ବନେଇଦେବାର ଅଛି ଡୋ, ଯେମିତି ଆମେ ଅଟା ଡୋ ବନଉ ସେଇଭଳିଆ। ତ ଚାମଚେ ଚାମଚେ ଆପଣ କ୍ଷୀର ପକେଇ ଫାର୍ଷ୍ଟ ତ 3-4 ଚାମଚ ନେଇଯିବେ, ତାପରେ ଚାମଚେ ଚାମଚେ ପକେଇକିରି ହିଁ ଆପଣ ଡୋ ବନେଇବେ। ଦେଖନ୍ତୁ ଆରମ୍ଭ ହେଇଯାଇଛି ଆମ ଫ୍ଲାୱାର ବନେଇବା ପ୍ରୋସେସ୍, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେମିତି ବନଉଛି। ନର୍ମାଲ ଧଳା ବିସ୍କୁଟରେ ବି ବନେଇ ପାରିବେ, କିନ୍ତୁ ଚକୋଲେଟ୍ କେକ୍ ଯେହେତୁ ମୁଁ ବନଉଛି ସେଥିପାଇଁକି ମୁଁ କଳା ମାନେ ବ୍ଲାକ୍ ବୋର୍ବନ୍ ୟୁଜ୍ କଲି। ତ ଦେଖନ୍ତୁ ଏମିତି ହାତରେ ଟିକେ ଟିକେ ବଟର୍ ମାରୁଥିବେ, ଆଉ ତାପରେ ଏମିତି ହାତ ଚକିରେ ତାକୁ ଫାର୍ଷ୍ଟ ଟିକେ ସ୍ପ୍ରେଡ଼୍ କରିଦେଉଥିବେ, କାହିଁକିନା ବଟର୍ ମାରିଲେ ହିଁ ତା'ର ଫ୍ଲେକ୍ସିବିଲିଟି ରହିବ ଆଉ ଆପଣ ଉଠାଇବାକୁ ଇଜି ହେବ। ତ ଦେଖନ୍ତୁ ତାକୁ ଏମିତି ଗୋଟେ ଉପରେ ଗୋଟେ ଆପଣ ପ୍ଲେସ୍ କରି ଚାଲିବେ। ସବୁବେଳେ ପେପର୍ ଯଦି ଅଛି ପେପର୍ ଉପରେ ରଖିବେ, ତାକି ଟିକେ ଇଜି ହେବ, କାହିଁକିନା ନର୍ମାଲ ଷ୍ଟିଲ୍ରେ ହେଲା କି ଅଲଗା କେଉଁଥିରେ ଚିପକିଯାଏ, ତ ପରିବା କଷ୍ଟ ହୋଇଯାଏ, ତ ସେଥିପାଇଁ ପେପର୍ ଉପରେ ରଖିଦେବେ, ଆପଣଙ୍କୁ ଗୁଡ଼େଇବାଟା ବି ସହଜ ହେବ। ତ ମୁଁ ଆଗେ ଏମିତି କରିକି 5 ଲେଖାଏଁ କରିଦେବା, ତାପରେ ତାକୁ ଗୁଡ଼େଇ ଦେଉଥିବା। ବାଟରଟାକୁ ବିଲକୁଲ ପାଣିଆ କରିବେନି, ପାଣିଆ କଲେ ଆପଣଙ୍କର ଉଠିବା କଷ୍ଟ ହେବ। ମୁଁ ତାକୁ ଏମିତି ଏମିତି କରିକି ଗୋଟେ ଉପରେ ଗୋଟେ ରଖୁଥିବେ, ସୋ ଦ୍ୟାଟ୍ ଆପଣ ଗୁଡ଼େଇ ଦେଲେ ସେଇଟା ରୋଜ୍ର ଫର୍ମ ନେଇଯିବ। ଓକେ, ଏବେ ଏଇଭଳିଆ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା କଟ୍ କରିଦେବା। ଦେଖନ୍ତୁ ଏବେ ହେଇଗଲା ଆମର ରୋଜ୍ ରେଡ଼ି, ଟିକେ ଆଉ ଟିକେ ବି ଯଦି ଚାହିଁବେ ପେଟାଲ ଗୁଡ଼ାକୁ ଏମିତି ଏମିତି କରିଦେବେ, ତ ହେଇଗଲା। ତ ଆମେ କ୍ରିମ୍ରେ ରୋଜ୍ ବନେଇବା ଅପେକ୍ଷା ବେଟର୍ ହେଉଛି କି ଏମିତି ବିସ୍କୁଟ୍ରେ ବନେଇ ପାରିବା, ଆଉ ଏଇଟା ଇଜି, ଆପଣ ଯେକୌଣସି ବିସ୍କୁଟ୍ରେ ଏ ଜିନିଷ ଏକ୍ସପେରିମେଣ୍ଟ କରିପାରିବେ। ତ ଏବେ ଆମେ କ'ଣ କରିବା ନା ଆମର ଚେକ୍ଟା ପ୍ରପର୍ଲି ବେକ୍ ହେଇଯାଇଛି, ତ ତାକୁ କଟିଂ କରିଦେବା। କଟିଂ କରିକି ଆପଣଙ୍କୁ ଦେଖୁଛି କେମିତିକା ସ୍ପଞ୍ଜ ଫର୍ମେସନ୍ ତା'ର ହେଉଛି। ପୁରା ବାହାରି ଆସିଲା, ଆଉ କେତେ ସ୍ପଞ୍ଜି ହେଇଛି ସେଥିରୁ ଜାଣିପାରୁଥିବେ। ସେଥିପାଇଁ ଆମର କଟିଂ କରିଦେବା। ଦେଖନ୍ତୁ କେତେ ପ୍ରପର୍ଲି ବେକ୍ ହେଇଛି ଭିତରଟା, ବହୁତ ବଢ଼ିଆ ସେ ବନିଛି। ଏବେ ଆମେ ଆକୁ ବାହାର କରିକି ଗୋଟେ ଗୋଟେ ଲେୟାର୍ କଟ୍ କରିକି ରଖିଦେବା। ମୁଁ ଗୋଟେ ଷ୍ଟାଣ୍ଡ ଦେଇଛି, ସେଇଟା କାହିଁକି ଦେଇଛି ଆପଣଙ୍କୁ ବତେଇଦେବି। ଏମିତି ଛୋଟ ଯେଉଁ କେକ୍ ବୋର୍ଡ଼ରେ ଆପଣ ଲେୟରିଂ କରିପାରିବେ, ନହେଲେ ବଡ଼ବାଲା କେକ୍ ବୋର୍ଡ଼ରେ ବି ଆପଣ ଲେୟରିଂ କରିପାରିବେ, କିନ୍ତୁ ଯେହେତୁ ଆମେ ଉପରେ ଆ ଉପରେ ଗନାଶ ଢାଳିବା, ତ ଯଦି ଛୋଟ କେକ୍ ବୋର୍ଡ଼ରେ କରିବା ତ ସେ ଆରାମସେ ଇଜିଲି ବାହାରିଯିବ, ନହେଲେ ବହୁତ ଛିଞ୍ଛତ୍ର ହେବ, ଆପଣଙ୍କୁ ସଫା କରିବାକୁ କଷ୍ଟ ହେବ। ତ ସେଥିପାଇଁ ଛୋଟ ବୋର୍ଡ଼ ଉପରେ ଆପଣ ଏମିତି ଭାବରେ ଏମିତି ସଜେଇ ଦେଇକିରି ତା ଉପରେ ଦେଖନ୍ତୁ ଏଠି ଯେଉଁ ଆମେ ବନେଇକି ରଖିଥିଲେ ଆଗରୁ ସବୁ ଅଲଗା କରିକିରି, ତାକୁ ସେଇ ଗନାଶଟାକୁ ମୁଁ ଢାଳୁଛି ଫାର୍ଷ୍ଟ, ଯେଉଁଟା ଆମେ ହୋମ୍ ମେଡ଼୍ ଗନାଶ ବନେଇଥିଲେ। ଆପଣ ଚାହିଁଲେ ଗୋଟେ ସ୍ପୁନ୍ରେ ବି ଆପଣ ଏମିତି ଭାବରେ ତାକୁ ଲେୟାରିଂ କରିଦେଇପାରିବେ, ଖାଲି ଜଷ୍ଟ ଆମେ ଗୋଟେ ଚକୋଲେଟ୍ ଲେୟାର୍ଟେ ତା ମଝିରେ ଦେଉଛେ, ଯେଉଁଟାକି ଆମ କେକ୍ଟା ଆଉ ଶୁଖା ଶୁଖା ଲାଗିବନି ଯଦି ଆମେ ଏମିତି ଲେୟାର୍ ଟିକେ ଦେଇଦେଉଛେ। ତା ଉପରେ ପୁଣି ଆମେ ବାକି ଚକୋଲେଟ୍ ଚିପ୍ସ ଯଦି ଆପଣଙ୍କ ପାଖରେ ଥିବ ଦେଇପାରିବେ, ନହେଲେ ଡେରି ମିଲ୍କ କାର୍ବେଡ଼ି ଡେରି ମିଲ୍କର ଚକୋଲେଟ୍କୁ କୋରିକି ବି ଦେଇପାରିବେ, ତ ଯେଉଁଟା ଆପଣଙ୍କୁ ପସନ୍ଦ ଥିବ। ତ ମୁଁ ଏଥିରେ ଛୁଆଙ୍କ ପାଇଁ ଯେହେତୁ ବନାଉଛି ଟିକେ ଚକୋଲେଟ୍ ଚିପ୍ସ ଦେଇଦେଉଛି, ଏମିତିକା ଟାଇପ୍ର ଚକୋଲେଟ୍ ଚିପ୍ସ ଯେଉଁଗୁଡ଼ା ମିଳେ ସେଗୁଡ଼ାକ ଆମେ ଦେଇଦେବା ମଝିରେ, ତ ସେ ଭଲ ଲାଗିବ, କ୍ରଞ୍ଚି ଫ୍ଲେଭର୍ଟା ଆସିବ। ଇଏ ଗୋଟେ ଲେୟର୍ ଗଲା, ମୁଁ କେକ୍ଟା 3 ଲେୟର୍ କରି କଟ୍ କରିଥିଲି, ତ ଫାର୍ଷ୍ଟ ଲେୟର୍ ଆମର ସରିଲା, ଏବେ ସେକେଣ୍ଡ ଲେୟର୍ ଦେବା। ତା ଉପରେ ବି ସେମିତି ଏଇ ଯେଉଁ ଗନାଶଟା, ଏଇଟା ମୁଁ ଟିକେ ମିଲ୍କ ମିଶାଇଛି ମାନେ ପାଣିଆ କରିଛି, ତ ପାଣିଆ କଲେ ହିଁ ଆପଣଙ୍କର ଏଇଟା ଢାଳିବା ପାଇଁ ସୁବିଧା ହେବ, ସ୍ପ୍ରେଡ଼୍ କରିବା ପାଇଁ ସୁବିଧା ହେବ। କାହିଁକିନା ଆମେ ନର୍ମାଲି କ'ଣ କରାଯାଏ ନା ଗନାଶ ବନେଇକି ତା ସହିତ କ୍ରିମ୍କୁ ମିଶାଇକିରି ଆଇସିଂ କରାଯାଏ ଯେତେବେଳେ ନର୍ମାଲ ଆଇସିଂ ହୁଏ, ତ ଏଥିରେ ଆପଣ ଯଦି ଏକ୍ସପେକ୍ଟ କରିବେ କି ପୁରା ଫେଣ ହେଇକି ସେ ଯେମିତି ହେଇଛି ସେଇଟା ହେବନି, ତ ସେଥିପାଇଁ ଆମେ ଆକୁ ଆଡ଼ଜଷ୍ଟ କରୁଛେ ବାସ୍, କି କେମିତି ସେ ଫ୍ଲେଭର ଆଣିବା, କିନ୍ତୁ ଆମର ଯେଉଁ ଜିନିଷ ଘରେ ଅଛି ସେଇଥିରେ ହିଁ କରିବା। ତା'ପରେ ଆଉ ଟିକେ ଚକୋଲେଟ୍ ଚିପ୍ସ ଆମେ ଦେଇଦେଲେ, ଏବେ ଦେବା ଥାର୍ଡ଼ ଲେୟର୍। ଏଇଟା ଗଲା, ସବୁଠୁ ଯେଉଁ ଉପର ଯେଉଁ ପାର୍ଟଟାକୁ ଆପଣ କାଟିଥିବେ ନା
ତାକୁ ସବୁବେଳେ ସବା ତଳେ ଦେବେ। ଆଉ ଯେଉଁଟା ସବା ତଳ ଲେୟାର ଯେଉଁଟା ସମାନ ଥାଏ ସେଇଟାକୁ ଆପଣ ସବୁବେଳେ ଉପରକୁ ହିଁ ଦେବେ। ଦେଖନ୍ତୁ ଆ ଉପରେ ନା ଆମେ ଆଉ ବିଲକୁଲ ବି ମାନେ ଏମିତି ନାହିଁ ଯେ ତା ଉପରେ ଆଉ ଟିକେ କନାଶ ଦେଇ ତାକୁ ଢାଳି ସେସବୁ କରିବାର ନାହିଁ। ଆମେ ଯେଉଁ ଥିକ୍ଟା ରଖିଥିଲେ ପୁରା ଯେଉଁଟା ଫ୍ରିଜ୍ରେ ରଖିଥିଲେ ବହୁତ ମୋଟା ହେଇକି ଅଛି ସେଇଟାକୁ ଆର ଚାରିକଡ ସବୁ ଲଗେଇଦେବା। ଦେଖନ୍ତୁ ଏଇ ଟାଇପ୍ର ଉଠି ପାରୁଛି ସେଇଟା ପୁରା, ତ ସେଟାକୁ ଆର ଚାରିକଡ ସବୁ ଲଗେଇଦେବା। ଦେଖନ୍ତୁ ଇଏ ଯେତିକି ଫିନିସିଂ ଏବେ ଅଛି, ଯଦି ଆପଣ ହୋମମେଡ୍ କେକ୍ ଭାବରେ ତାକୁ ୱିଦାଉଟ୍ କ୍ରିମ୍ରେ ୟୁଜ୍ କରୁଛନ୍ତି କାହାକୁ ଖରାପ ଲାଗିବନି, କାରଣ କ୍ରିମ୍ର କେକ୍ ଆଉ ଇଏ ଘରେ ପୁରା ସବୁକିଛି ବନେଇକି ଯେଉଁ ବନେଇବା କେକ୍ ଭିତରେ ନା ବହୁତ ଡିଫରେନ୍ସ ଥାଏ। କ୍ରିମ୍ଟା ଆମେ ଦେଖୁନେ କ'ଣ ବନୁଛି କିନ୍ତୁ ତା ଦେହରେ ବହୁତ ସାରା କେମିକାଲ୍ସ ବି ରହୁଛି, ବଟ୍ ଘରେ ଯେଉଁଟା ଆମେ ବନେଇଲେ କେତେ ଫ୍ରେଶ୍ ଜିନିଷ ସବୁ ୟୁଜ୍ କରି ବନେଇଲେ। ଆଉ ଏଇଟା କମ୍ପ୍ଲିଟଲି ହେଇଗଲା ଏବେ, ଏଇଟା ବି ଚାହିଁଲେ ଆପଣ ଡେକୋରେସନ୍ କରିକି ଦେଇପାରିବେ, କିନ୍ତୁ ମୁଁ ଆହୁରି ଟିକେ ତା'ର ପ୍ରପର୍ ଫିନିଶ୍ ଚାହୁଁଛି ଯେଉଁଥିପାଇଁ ମୁଁ ଆକୁ ଫ୍ରିଜ୍ରେ ରଖିବି। ଆଉ ତା ଉପରେ ପୁଣି ଥରେ ଯେତେବେଳେ ଗନାଶ ମୁଁ ଢାଳିବି ତ ତା'ର ଗ୍ଲେଜ୍ ଆଉ ଗୋଟେ ଅଲଗା ପ୍ରକାରର ଆସିବ। ଏବେ କେକ୍ ଟିକେ ଥଣ୍ଡା ହେଇଗଲା, ଆମେ ତା ଉପରେ ଗନାଶ ଢାଳିବା, କିନ୍ତୁ ଢାଳିଲା ବେଳେ ଆପଣ ଦେଖିବେ ସବୁବେଳେ କେକ୍ ଥଣ୍ଡା ହେଇଥିବାର ଅଛି, ନହେଲେ କ'ଣ ହେବ ନା ଆମେ ଯେଉଁ ଗନାଶ ଢାଳିବା ସେ ସେଟ୍ ହେଇକି ତାରି ଉପରେ ବସି ପଡ଼ିବ। ଏବେ ଦେଖନ୍ତୁ ଏ ସାଇଡ଼୍ ଗୁଡ଼ାକୁ ଆମେ କଟ୍ କରିଦେବା, ମାନେ ଏକ୍ସେସ୍ ଗୁଡ଼ାକ ଆମେ ବାହାର କରିଦେବା। ତ ମୁଁ ଗୋଟେ ଥାଳିରେ ବାହାର କରୁଛି, ତ ମୁଁ ଆଉ ଗୋଟେ କେଉଁଥିରେ ତାକୁ ୟୁଜ୍ କରିଦେଇପାରିବି, ତ ସେଥିପାଇଁ ମୁଁ ତାକୁ ଥାଳିରେ ବାହାର କରିଦେଉଛି। ତ ଦେଖନ୍ତୁ ଆଉ ଉପରେ ମୁଁ ଦେଲି ଗୋଟେ ରୋଜ୍ ପେଟଲ୍ ଯେଉଁଟା ଆମେ ରେଡ଼ି କରିକି ରଖିଛେ, ତାକୁ ଆମେ ଟିକେ ଭଲକି ଫିକ୍ସ କରିବା ନହେଲେ ସିଏ ବି ତା ସାଙ୍ଗେ ସାଙ୍ଗେ ଖସିଯିବ। ଦେଖନ୍ତୁ ଏଇ ଟାଇପ୍ର ଆପଣ ହ୍ୱାଇଟ୍ ଚକୋ ଚିପ୍ସ ପକେଇକିରି ତା'ର ଡେକୋରେସନ୍ କରିଦେବେ, ଯେଉଁଟା ବହୁତ ସୁନ୍ଦର ଲାଗିବ। ଆଉ କେୟାରଫୁଲି ଟିକେ କରିବେ ନହେଲେ ଆଡ଼େ ସାଡ଼େ ପଡ଼ିଗଲେ ପୁଣି ବର୍ବାଦ। ଏବେ ଦେଖନ୍ତୁ ମୋ କେକ୍ ଅଲମୋଷ୍ଟ ରେଡ଼ି, ସବୁ କ୍ଲିନିଂ ଲିନିଂ ହେଇକି ଫାଇନାଲି ଆସିଗଲା ତାଙ୍କ ଜାଗାକୁ। ତ କେକ୍ର ଡେକୋରେସନ୍ଟା ଏ ଫ୍ଲାୱାର୍ଟାକୁ ମୁଁ ଲେଫ୍ଟ ସାଇଡ଼୍ରେ ରଖୁଛି, ଆଉ ବାସ୍ ହାପି ବର୍ଥଡେ ଦେନ୍ ନମ୍ବର 9 ସବୁକିଛି ଏବେ ହିଁ ସେଟ୍ଅପ୍ କରିଦେଉଛି। ଆମେ ତ କ୍ୟାଣ୍ଡେଲ୍ ଜଳା ଯାଇନି, ବାସ୍ ମୁଁ ନମ୍ବର 9ଟା ଲଗେଇକି ରଖୁଛି। ଯେହେତୁ ଆମ ପ୍ରିନ୍ସ ଗୋଟେ ବ୍ୟୁଟିଫୁଲ୍ ବଟରଫ୍ଲାଏ, ତ ଗୋଟେ ବଟରଫ୍ଲାଏକୁ ବାସ୍ ଲଗେଇଦେଲି ତା ଉପରେ। ତ ଦେଖନ୍ତୁ ମୋ କେକ୍ର ଲାଷ୍ଟ ଲୁକ୍ କେମିତି ଲାଗୁଛି ନିହାତି ଜଣେଇବେ ମୋତେ କମେଣ୍ଟ ସେକ୍ସନ୍ରେ। ଏବେ ଆମ କେକ୍ର ଫିନିସିଂ ହେଇଗଲା, ଲୁକ୍ସଟା କେମିତି ଲାଗୁଛି ନିଶ୍ଚୟ ଜଣେଇବେ, ମୁଁ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଭିଡ଼ିଓଟା ଆସୁ ଆସୁ ଆଜି ଲେଟ୍ ହେଇଗଲାଣି, କିନ୍ତୁ ବହୁତ ଏନ୍ଜୟ କରିଥିବେ, ସବୁକିଛି ସ୍କ୍ରାଚ୍ରୁ କେମିତି ବନେଇ ପାରିବେ ଦେଖେଇଛି ଭିଡ଼ିଓରେ ଯେତିକି ମୋର ଜ୍ଞାନ ଅଛି। ଆ ସହିତ ଆହୁରି ବି ଗୋଟେ ବଢ଼ିଆ କେକ୍ ବନିଛି, କିନ୍ତୁ ଆଜି ଭିଡ଼ିଓ ବହୁତ ଲମ୍ବା ଅଲରେଡ଼ି 22 ମିନିଟ୍ ରହିସାରିଲାଣି, ତ ସେଥିପାଇଁ ସେ କେକ୍ଟା ନେକ୍ସଟ ଭିଡ଼ିଓରେ ଆସିବ, କାହିଁକିନା ସେଇଟା ହେଉଛି ବୋଉଙ୍କର ବର୍ଥଡେ କେକ୍। ତ ଷ୍ଟେ ଟ୍ୟୁନ୍, ପୁଣି ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବା ବହୁତ ସାରା ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ କଡ଼େଇରେ କେମିତି କେକ୍ ବନେଇବା। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହିଲୁ, ନମସ୍କାର।